ଗାଁରୁ ଟ୍ରାନ୍ସଫର୍ମର ଚୋରି, ଗୋଟିଏ ଅଚଳ, ଅନ୍ୟଟି ଗାଏବ। ମାସେ ହେବ ଅନ୍ଧାରରେ ଖର୍ଚ୍ଚି ଗ୍ରାମବାସୀ। ଖରା ସାଙ୍ଗକୁ ବିଦ୍ୟୁତ୍ କାଟ ବ୍ୟତିବ୍ୟସ୍ତ କରିପକାଇଛି ଜୀବନଯାତ୍ରା। ନବରଙ୍ଗପୁର କୋଡ଼ିଗାଁ ଥାନା ଅନ୍ତର୍ଗତ ଖର୍କି ଗାଁରୁ ଟ୍ରାନ୍ସଫର୍ମର ଚୋରି। ଫେବୃଆରୀ 22 ତାରିଖରେ କିଛି ଦୁର୍ବୃତ୍ତ ଗାଁରୁ ଟ୍ରାନ୍ସଫର୍ମର ଚୋରି କରିନେଇଥିଲେ। ଏହାପରେ ଗାଁକୁ ବିଦ୍ୟୁତ୍ ସଂଯୋଗ ଠପ୍ ହୋଇପଡ଼ିଛି। ପାଠ ପଢ଼ିବାଠାରୁ ଆରମ୍ଭ କରି ରୋଷେଇ କରିବା ପାଇଁ ଗ୍ରାମବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ପ୍ରବଳ ଖରାରେ ଜୀବନଯାତ୍ରା କଷ୍ଟକର ହୋଇପଡ଼ିଛି। ଦିନ ଚୋରି ହେଲା ଦିନରେ ଆମର ଖରା ଦିନ ତ ଫେନ୍ ନା ଚାଲିଛି ଆସେ କରେଣ୍ଟ ଲାଗି ଟୋକି ପିଲା ଅସୁବିଧା ହେବା। ଏବେ 10 କ୍ଲାସ୍ ଟୋକ ପିଲା ପରୀକ୍ଷା ଦେବା ପାଠ ସାଠ କେନ୍ତା ହେଇ ରାତିରେ ଦାୟ ପଡ଼ବା ହେ ବାବୁ। ଆମର ରାସ୍ତାଘାଟ ମିଶା ବଢ଼ିଲା ପରେ ଅନ୍ଧାର ହେଇଗଲେ ଟୋକି ପିଲା ରାତି ବିକାଲ କୋନ ମାର ଯାଇରେଲେ ପୁଣି ଆସବା କାତେ ଅସୁବିଧା ହେଇଯିବା। ବର୍ତ୍ତମାନ ଆମେ ଗାଁରେ ଯେଉଁ ପ୍ରକାର ମାନେ ଅନ୍ଧାରରେ ଯେଉଁ ପ୍ରକାର ସମସ୍ୟା ଏଇଠି ହେଲାଣି ମାନେ କହିବା କଥା ନାହିଁ। ଏଇଟା ମାନେ ଶିକ୍ଷା ଦୀକ୍ଷାରୁ ଆରମ୍ଭ କରି ଚୋରି ଡକାୟତ ବି ହେବାର ସମ୍ଭାବନା ଶୂନ୍ୟ। କାହିଁ କାଜୁ ବାଡ଼ ଅଛି ଇଆଡ଼େ, ମାଣ୍ଡ ଡଙ୍ଗରୀ ପର୍ବତ ଅଛି ପାଖରେ, ଭାଲୁ ଫାଲୁ ଆକ୍ରମଣ କରିବେ ରାତିରେ, ନଥିବା ଜଟିଳ ସମସ୍ୟା ହେଉଛି ଏ ଗାଁରେ। ଅନେକ ବିଭାଗୀୟ କର୍ମଚାରୀଙ୍କୁ ଆମେ ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଅନୁଷ୍ଠାନ ହେଇନାହିଁ। ଆଉ ଏବେ ପଢ଼ାପଢ଼ି ଟାଇମ୍, ଏବେ ପରୀକ୍ଷା ଟାଇମ୍ ବି, ପ୍ଲସ୍ ଟୁ ପିଲା ଟେନ୍ଥ ପିଲା ସବୁ ପଢ଼ାପଢ଼ି କରୁଛନ୍ତି ଗାଁ ପିଲା ସବୁ। ଏବେ ସମସ୍ତଙ୍କୁ ପଢ଼ାପଢ଼ି ପାଇଁ ବି ଅସୁବିଧା ହେଉଛି, ଲାଇଟ୍ ନାହିଁ କାହିଁକି ମାନେ ଆଉ ଲାଗୁଛି କି ଯେମିତି 20 ବର୍ଷ ପଥରେ ଚାଲି ଦେଇଛୁ ଆମର ଗାଁ ଲୋକ ସେମିତି ଲାଗୁଛି। ଆର୍ ପାଖରେ ଜଙ୍ଗଲ ବି ଅଛି, ଭାଲୁ ଏଇ ପାଖାପାଖି ଭାଲୁ ବେଶୀ ବୁଲୁଛନ୍ତି। ଏଠି ସରକାର ଗୋଟେ ନିବେଦନ କରୁଛୁ, ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ ଗାଁବାଲା ସମସ୍ତେ, ତାଙ୍କୁ ଗୋଟେ କ'ଣ ଭଲ ପଦକ୍ଷେପ ନେଲେ ଆମେ ଚିର ଉପକୃତ ତାଙ୍କ ପ୍ରତି। ଅନ୍ୟପଟେ ବିଦ୍ୟୁତ୍ ବିଭାଗ ଉପରେ ଗ୍ରାମବାସୀଙ୍କ 11 ଲକ୍ଷ ଟଙ୍କା ବକେୟା ବିଲ୍ ପଡ଼ି ରହିଛି। ତେଣୁ ନୂଆ ଟ୍ରାନ୍ସଫର୍ମର ଲଗାଇବାକୁ ହେଲେ ଅଗ୍ରିମ 1 ଲକ୍ଷ ଡିପୋଜିଟ୍ କରିବାକୁ ପଡ଼ିବ, ଫଳରେ ଟଙ୍କା ଡିପୋଜିଟ୍ ହୋଇନଥିବାରୁ ଗାଁକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇପାରୁନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏବଂ ସେହି ଟ୍ରାନ୍ସଫର୍ମର ଯେହେତୁ ତାଙ୍କର ଗୋଟିଏ ଟ୍ରାନ୍ସଫର୍ମର ଥିଲା, ଆଉ ଗୋଟେ ଟ୍ରାନ୍ସଫର୍ମର ବି ଅଛି ଯେଉଁଟାକି ପଡ଼ିକି ଅଛି। ଏଇ ଯେଉଁ ଚୋରି ହୋଇଗଲା ଟ୍ରାନ୍ସଫର୍ମର, ସେ ଚୋରି ହେବା ଟ୍ରାନ୍ସଫର୍ମର ଫଳରେ ତା ସପ୍ଲାଇ ବାଧାପ୍ରାପ୍ତ ହୋଇଛି। ଏ ନେଇ ଗୋଟେ ଆମେ କୋଡ଼ିଙ୍ଗା ଥାନାରେ ଗୋଟେ FIR ଲଜ୍ କରିଛୁ, ଯେଉଁ FIR ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋସେସ୍। ଆଉ ସେ IIC ବି ଆସୁରାନ୍ସ ଦେଇଛନ୍ତି ଯେ ସେ କଲ୍ପ୍ରିଟ୍ ଯିଏ ଚୋରି କରିଛି, ଯିଏ ସେଇ ଟ୍ରାନ୍ସଫର୍ମକୁ ନେଇ ଯାଇଛି, ସେ ତାକୁ ଆମେ ଧରିବୁ ବୋଲି କହିଛନ୍ତି। ଯେହେତୁ ସେ କେସ୍ଟା ଫାଇନାଲ୍ ହେଇନି, କିନ୍ତୁ ସେମାନେ ଯଦି ରେଭିନ୍ୟୁ କଲେକ୍ସନ୍ ଦେବେ, 1 ଲକ୍ଷ ଟଙ୍କା ରେଭିନ୍ୟୁ କଲେକ୍ସନ୍ ମିନିମମ୍ ଯଦି ପ୍ରଦାନ କରିବେ, ଆମେ ସେମାନଙ୍କୁ କେଇ ଘଣ୍ଟା ମଧ୍ୟରେ ଆମେ 25 KV ଟ୍ରାନ୍ସଫର୍ମର ଯେଉଁ ଯାହା ଚୋରି ହେଇଛି ଆମେ ଦେଇ ତାଙ୍କୁ ସପ୍ଲାଇ ଦେବା ବ୍ୟବସ୍ଥା ବି ସଙ୍ଗେ ସଙ୍ଗେ କରିବୁ। ଅନ୍ୟପଟେ ଟଙ୍କା ପୈଠ କରାଗଲେ ତୁରନ୍ତ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ବିଦ୍ୟୁତ୍ ବିଭାଗ SDO କହିଛନ୍ତି। ଗାଁକୁ କେବେ ଆସିବ ବିଦ୍ୟୁତ୍? ମାସେ ହେଲାଣି ଅନ୍ଧାରରେ ଗ୍ରାମବାସୀ, ଅନ୍ୟପଟେ ଖରା ତାତି ବଢ଼ାଇଛି କଷ୍ଟ। ନବରଙ୍ଗପୁରରୁ ସୁମିତ କୁମାର ଘଟକ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।